ସିଏ ଯେଉଁ 5T କରିଛନ୍ତି, ମୋ ସ୍କୁଲ ଅଭିଯାନ କରିଛନ୍ତି, ଖାଲି ଭୋଟ ନେବା ପାଇଁ, କାମ କରିବା ପାଇଁ ନୁହଁ। ଦେଢ଼ ବର୍ଷ ହେଲା ସେ ସ୍କୁଲ ବନ୍ଦ ହେଇ ପଡ଼ିଛି, ସେଇଠି ଇଏ ତ ଗ୍ରାମ ଉନ୍ନୟନ ବିକାଶ ମନ୍ତ୍ରୀ ହେଇଛନ୍ତି, ଦକ୍ଷତା ବିକାଶ ମନ୍ତ୍ରୀ। କି ଦକ୍ଷତା ବିକାଶ କରୁଛନ୍ତି ଏଠି ସୁକିନ୍ଦାର ନା ଓଡ଼ିଶାରେ? କି ମନ୍ତ୍ରୀ ହେଇଛନ୍ତି, କାହା ପାଇଁ ମନ୍ତ୍ରୀ ହେଇଛନ୍ତି? ଲୋକଙ୍କ ସେବା କରିବା ପାଇଁ ନା ଏଠି ଏସି ରୁମ୍ରେ ବସି ବଡ଼ ବଡ଼ କଥା କହି ଭାଷଣ ଦେବା, ଆଉ ପ୍ଲାଣ୍ଟରୁ କାରଖାନାରୁ ଖଣିରୁ ଆଣି ପଇସା ଆଦାୟ କରିବା, ଏଇଆ ହେଲା ତାଙ୍କ କାମ। ଆସନ୍ତା ନିର୍ବାଚନ ଆଉ 4 ମାସ ରହିଲା, ଦେଖିବେ ଲୋକଙ୍କର ଲୋକ କିଏ ତାଙ୍କୁ ଉତ୍ତର ଦେଉଛନ୍ତି। ଯାଇଥିଲେ ସେ ଗାଁକୁ, ଆପଣମାନେ ବୁଲୁଛନ୍ତି, ସବୁ ଗାଁ ଦେଖୁଥିବେ ଲୋକ କେମିତି ହେଉଛନ୍ତି। ତେଣୁ ସିଏ ତାଙ୍କର ସୁକିନ୍ଦା ଆସିନାହାନ୍ତି ଲୋକଙ୍କ ସେବା କରିବା ପାଇଁ, ସେ ସୁକିନ୍ଦା ଆସିଛନ୍ତି ଏଠି କେବଳ ଅର୍ଥ ଆଦାୟ କରିବେ, ନିଜେ ବ୍ୟବସାୟ କରିବେ, ତାଙ୍କ ସାମ୍ରାଜ୍ୟ କେମିତି ବଢ଼େଇବେ, ଆର୍ଥିକ ସାମ୍ରାଜ୍ୟ, ଏଇ ହେଉଛି ତାଙ୍କର ଲକ୍ଷ୍ୟ। ସ୍କୁଲ ସରକାର ଚାହିଁବେ, ବିଡ଼ିଓ ଚାହିଁବେ, ବିଇଓ ଚାହିଁବେ ହେବ, ମନ୍ତ୍ରୀ ଏମଏଲଏ ଯିଏ ହେଇଛନ୍ତି ସେ ଚାହିଁବେ ହେବ, ନାହିଁ ତ ସେ ଲୋକ ଯଦି ଆସିକି ବ୍ଲକରେ ତାଲା ପକେଇ ଦେଇ ବସି ପଡ଼ି ହେଇଯିବ, କୋପେ ବର ନ ତପେ ବର କହି କହି ଯଦି ହେଲା ନାହିଁ, ତାହେଲେ ଯାଇକି ତପ କଲେ ତ ହେଲା ନାହିଁ, କୋପେ କର ସେ ବ୍ଲକରେ ଗେଟ୍ ତାଲା ପକେଇ ଦେଇ ଗୋଟେ ଗେଟ୍ ଦୁଆର ଉପରେ ଅଭିଭାବକ ବସନ୍ତୁ, ପିଲାମାନେ ବସନ୍ତୁ। ଏପଟେ କହୁଛନ୍ତି ଯେ ସୁକିନ୍ଦାର ବିକାଶ ହେଉଛି, କ'ଣ ବିକାଶ ହେଇଛି? ଏଇ ତ ବିକାଶ ଦେଖିଛନ୍ତି, ନେବୁର ଛକରେ ରତ୍ନଘର ବା ସୁକିନ୍ଦା, ଏଠି ସ୍ୱପ୍ନ ସତ ହୁଏ। ଏଠି ଆସିଥିଲେ ପିତା ପୁତ୍ର ଦୁଇ ଜଣ ଯାକ, ଜାଣିଛନ୍ତି ସୁକିନ୍ଦା ରତ୍ନ ଭର୍ତ୍ତି ହେଇଛି, ରତ୍ନଘର ବା ସୁକିନ୍ଦା ସ୍ୱପ୍ନ ଦେଖି ଆସିଥିଲେ ଯେ ସୁକିନ୍ଦାକୁ ଲୁଟ୍ କରିବା, ତାହେଲେ ଲୁଟ୍ କରିଦେଲେ ତାଙ୍କ ସ୍ୱପ୍ନ ସତ ହେଲା, ଏଇ ତ ବିକାଶ ଆଉ କ'ଣ। ଆପଣ ଏଇ ଯେଉଁ ସ୍କୁଲ ବର୍ତ୍ତମାନ ଭାଙ୍ଗି ପଡ଼ିଛି, ଆପଣ ବିରୋଧୀ ଦଳ ହିସାବରେ କ'ଣ ପଦକ୍ଷେପ ନେବେ ଆଗାମୀ ଦିନରେ? ଆମେ କ'ଣ ପଦ ଲୋକ ଯଦି ବାହାରିବେ ତାଲା ପକେଇ ଆମେ ତାଙ୍କୁ ସମର୍ଥନ କରିବୁ, ଲୋକ କରିବୁ, ଆମେ ତାଙ୍କ ସାଙ୍ଗ ପଛରେ ସମର୍ଥନ ଅଛି, ଆମେ ତାଙ୍କ ଆଗରେ ଠିଆ ହେବୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।